ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିଛି ୟୁନିକ୍ ଅଛି। ମୁଁ ଯାଇଥିଲି ଶାଶୁଘରକୁ, କାହିଁକି ନା ମୁଁ ରୁହେ କଟକରେ। ଶାଶୁଘରେ ମୋର ଥିଲା ସଂକ୍ରାନ୍ତି। ଆମର ଆଜି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ସାଙ୍ଗରେ ଆମର ଦୋଳ ଉତ୍ସବ ବି ଥିଲା, କାହିଁକିନା ଆମର ଦୋଳ ଉତ୍ସବ ବାହାଘର ପରେ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍। ତ ତାପରେ ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ଗାଧେଇକିନା। ମମି ମୋତେ କହିଲେ, ମାନେ ମୋ ଶାଶୁ ମା ଯିଏ, ମୋତେ କହିଲେ କି ଏଇ ଶାଢ଼ୀଟା ପିନ୍ଧିବା ପାଇଁ, କାହିଁକିନା ତାଙ୍କୁ ଏ ଶାଢ଼ୀଟା ଭଲ ଲାଗିଥିଲା। ତ ତାପରେ ଆମର ସଂକ୍ରାନ୍ତିରେ, ସବୁ ସଂକ୍ରାନ୍ତିରେ ହୋମ ହୁଏ, ବଟ୍ ମୁଁ ନଥାଏ ସବୁଥରକ, ବଟ୍ ଏଥରକ ଥିଲି ବୋଲି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଅଲରେଡ଼ି ମୋ ନଣନ୍ଦ ପୂଜା କରିଦେଇଥିଲେ। ତାପରେ ମୁଁ ଟିକେ ଛାତ ଉପରକୁ ଗଲି ଶାଢ଼ୀ ଶୁଖେଇବା ପାଇଁ। ତ ଶାଢ଼ୀ ଶୁଖିଲା ବେଳେ ଦେଖିଲି ଆମ୍ବ। ଆମ୍ବ ଦେଖିଲେ ତ କାହାକୁ ଲୋଭ ନୁହେଁ, ସମସ୍ତଙ୍କର। ତ ଆମ୍ବ ଟିକେ ଦେଖିଲା ପରେ ଛୋଟବେଳ କଥା ମନେ ପଡ଼ିବ, ସେଥିପାଇଁ ମୁଁ ଟିକେ ଆମ୍ବ ଯାହା ବି ତଳେ ପଡ଼ିଥିଲା ନେଇ ଆସିଥିଲି। ତାପରେ ଆମର ରୋଷେଇ ଯାହା ବି ହେଇଥିଲା, ରୋଷେଇ କରିଦେଲୁ ଫଟାଫଟ। ରୋଷେଇ ସାରି ଦେଇଥିଲୁ ଆମେ ମିଶିକିରି। ତାପରେ ଆମେ ଯାଇଥିଲୁ ମନ୍ଦିର। ମନ୍ଦିର ଗଲା ପରେ, ଆସିଲା ପରେ ଟିକେ ଆମ୍ବ ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ। କାଟିକି ଯାହା ବି ରଖିଥିଲି, କାଟିକି ଖାଇଲି। ତାପରେ ସ୍ୱାମୀ ଆସିଲେ, ତାଙ୍କୁ ଟିକେ ଖାଇବାକୁ ଦେଇକି, ତାଙ୍କ ସାଙ୍ଗେ ଟିକେ ମଜାମସ୍ତି କରି ତାଙ୍କ ସାଙ୍ଗରେ ପଳେଇଲି ମେଳାରେ ବୁଲିବା ପାଇଁ। ମେଳାରେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ଛୁଆବେଳେ ଆମେ ଏଇ ଆଇସ୍କ୍ରିମ୍ ବହୁତ ଖାଉଥିଲୁ, ଏବେ ଆଉ ମିଳୁ ହିଁ ନାହିଁ। ତ ଦେଖିଲାରୁ ମୋର ଟିକେ ଇଚ୍ଛା ହେଲା। ତ ଗାଁରେ ଏଗୁଡ଼ା ସବୁ ଆଭେଲେବୁଲ୍ ଏବେ ଯାଏ ବି ମିଳୁଛି, ସେଇଟା ବଡ଼ କଥା। ତାପରେ ଏଇଠି ଗଲା ପରେ ଆମେ ଯାଇଥିଲୁ ଯେଉଁ ମେଳା ଦେଖିବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି ମାନେ ଦୋଳ ଉତ୍ସବ। ଦୋଳ ଉତ୍ସବ ଏମିତି ହୁଏ ବୋଲି ମୁଁ ବି କେବେ ଜାଣିନଥିଲି। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଆଉ ମୋତେ ବି ବହୁତ ବି ଭଲ ଲାଗିଲା। ତାପରେ ବହୁତ ଲୋକ ଆସିଥିଲେ। ମାନେ ମୁଁ ତ ଭାବିନଥିଲି ଏତେ ଲୋକ ହେଇଥିବେ ବୋଲି।